ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆଜି ଯାଏଁ ମୁଁ ଯେତେ ବି ସବୁ ଭିଡ଼ିଓ କରିଥିଲି, ସବୁ ବି ଆମର ଏଆଇ ଭିଡ଼ିଓ ଥିଲା। କିନ୍ତୁ ଆଜି ବହୁତ ଚେଷ୍ଟା କଲା ପରେ, ବହୁତ ଡରି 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 କ୍ୟାମେରା ସାମ୍ନାରେ ଆଜି ବସିଛି। ତ ଆପଣମାନଙ୍କର ଯଦି ଭଲ ପାଇବା ମୋତେ ମିଳିବ, ତ ମୁଁ ଆହୁରି ଆଗକୁ ଟ୍ରାଏ କରିବି କ୍ୟାମେରା ସାମ୍ନାରେ ବସିବା ପାଇଁ। ଏଇଟା ମୋର ଫାଷ୍ଟ ବ୍ଲଗ୍ କହିପାରିବେ। Hi, hi, hi guys, hi guys. ଏ ହାଏ କରିବ ନା କ'ଣ କରିବ? ହାଏ ଗାଇସ୍ ମାନଙ୍କୁ ହାଏ କରିଦେ। କ୍ୟାମେରା ସାମ୍ନାକୁ ଆସିବାକୁ ମୋତେ ଡର ଲାଗୁଛି ଏବେ। ଏ ମାମା, ଆବା କରିଦଉ ନା ଆବା। ଏ ଦେଖେ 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 ଦେଖେ, ଦେଖୁଛନ୍ତି କାଇଁ? ଆବା ଦେଇଦିଅ କି। ଓ, ଭଲ ପିଲା ନାହିଁ, ଗ ପିଲା। ଆବା ଦିଅ। କାହିଁକି ଆବା ଦଉଛ? ଟିକେ ଦେଇଦିଅ। ଭିଡ଼ିଓ କରିବି ବୋଲି ବସିଲେ ସେ ଭିଡ଼ିଓ ବି କରିଦେଉନି। କ'ଣ କରିବୁ, କିଛି ଭାବୁନି। କ'ଣ କରିବ ତମେ? ଏ ବସ। କ'ଣ କରିବ ତମେ? ସେ କହୁଛି ମୋତେ ସେ ଷ୍ଟାଣ୍ଡଟା ଦେ, ମୋତେ ମୋବାଇଲ ଦେ। ମୁଁ କ'ଣ କରିବି, ମୁଁ ଭାବିପାରୁନି। କ'ଣ କରିବ ତମେ? ଷ୍ଟାଣ୍ଡଟାକୁ ତାକୁ କ'ଣ କରିବି, କ'ଣ କରିବି ମୁଁ? କି ଭିଡ଼ିଓ କରିବି? ଷ୍ଟାଣ୍ଡଟାକୁ ଫୋପାଡ଼ି ଦେଉଛି, ଝିକୁଛି, ଫୋପାଡ଼ୁଛି। ହାଇ କରିଦିଅ, ହାଏ। ଓ ମାମା, ହାଇ କର। ମାଗୁଛି। ଏ ମାମା, ଏଠି ଆବା ଦେଇ ଦଉନ। ଏଗିଲି ଇଆଡ଼େ। ବ୍ଲଗ୍ କରିବା ଏତେ ସହଜ ନୁହଁ। ବ୍ଲଗ୍ କରିବା କେତେ କଷ୍ଟ, କ୍ୟାମେରା ସାମ୍ନାରେ ରହିବା କେତେ କଷ୍ଟ, ତା ସହିତ ପୁଣି ଗୋଟେ ମ୍ୟାରିଡ଼ ପର୍ସନ୍, ମାନେ ମା ହେଇସାରିଲା ପରେ। ବ୍ୟାଚଲର୍ ଥିଲେ ଅଲଗା କଥା, ମ୍ୟାରେଜ୍ ହେଇସାରିଲା ପରେ ବି ଅଲଗା କଥା, ଯେଉଁ ପର୍ଯ୍ୟନ୍ତ କି ଛୁଆ ଜନ୍ମ ହେଇନି। କିନ୍ତୁ ଛୁଆ ଜନ୍ମ ହେଇସାରିଲା ପରେ କ୍ୟାମେରା ସାମ୍ନାରେ ରହିବା, ବ୍ଲଗ୍ କରିବା କେତେ କଷ୍ଟ, ସେଇଟା ଗୋଟେ ମା ହିଁ ବୁଝିପାରିବ। ଯେଉଁମାନେ ମା ହେଇକି ବି, ମା ହେଲା ପରେ ବି ବ୍ଲଗ୍ କରୁଛ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓକେ, ଭାବିଥିଲି କିଛି ଗୋଟେ ଷ୍ଟୋରି କହିବି କି କିଛି କିଛି ବି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି ବୋଲି। କିନ୍ତୁ ମୋ ଛୁଆ, ମୋ ଝିଅ ମୋତେ ଟୋଟାଲି ସେସବୁ କରେଇ ହିଁ ଦେଉନି। କ୍ୟାମେରା ନେଇଯାଉଛି, କ୍ୟାମେରା ଷ୍ଟାଣ୍ଡ, ମୋବାଇଲ ନେଇଯାଉଛି, ମୋବାଇଲ ଷ୍ଟାଣ୍ଡକୁ ନେଇଯାଉଛି। କ'ଣ କରିବି? ଟୋଟାଲି ମୋ ପାଖରେ ବସିକି ମୋତେ ପାଟି ତୁଣ୍ଡ କରିବାକୁ ଲାଗିଛି। କିଛି କରିଦେଉନି ମୋତେ। ତ ରହୁଛି, ନମସ୍କାର। ଆଉ କିଛି ଅଧିକା କରିପାରିବିନି। ଭାବିଥିଲି କରିବା ପାଇଁ, କିନ୍ତୁ କରିପାରିବିନି। ନେକ୍ସଟ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କିଛି ନ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।